Hello friends, welcome back to my channel Jyoti DP Bhadrak. So friends, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣଙ୍କ ପାଇଁ ଦୁଇଟି ରେସିପି ଆଣିଛି। ଗୋଟେ ହେଉଛି କୁନ୍ଦୁରି ଆଳୁର ଭଜା ଆଉ ଗୋଟେ ଡାଲମା। ସୋ ଫ୍ରେଣ୍ଡସ୍, ଏଇ ରେସିପି ସବୁ କରିବା ପାଇଁ କେମିତି ପରଫେକ୍ଟଲି ଆଉ କେମିତି ପୁରା ଟେଷ୍ଟି ଡାଲମା ଆଉ ଭଜା କରିବେ, ସୋ ଚାଲନ୍ତୁ ଦେଖିବା। ସୋ ମୁଁ ଏଇଠି ଫାଷ୍ଟ ଭଜାଟା ଭାଜିବି ବୋଲି କୁନ୍ଦୁରି ଆଉ ଆଳୁକୁ ମୁଁ ଭଲସେ କାଟି ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୁଁ ପ୍ୟାନ୍ଟା ବସେଇଥିଲି। ତାପରେ ସେଟାରେ କିଛି ପଞ୍ଚ ଫୁଟଣ ଦେଇ ଦେଇଛି। ଆଉ ଯେଉଁ ଏବେ ତ ତେଲ ବହୁତ ଗରମ ସେ ହେଇସାରିଛି, ସେଥିପାଇଁ କୁନ୍ଦୁରି ଆଉ ଆଳୁକୁ ସେ ତେଲରେ ଦେଇଦେବା। ଏବେ ମୁଁ ସେ କୁନ୍ଦୁରି ଆଉ ଆଳୁକୁ ମୁଁ ଭଲସେ ମିକ୍ସ କରିଦେଲା ପରେ ଗୋଟେ ବଡ଼ ପିଆଜକୁ କାଟିଲି ଆଉ ସେ ପିଆଜଟା ଏବେ ହିଁ ଆଡ଼୍ କରିବି, କାରଣ ପିଆଜର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ମଧ୍ୟ ଟ୍ରାଏ କରନ୍ତୁ ଏମିତି କି କିଛି ପିଆଜକୁ ବଡ଼ ସାଇଜ୍ କରିକି ପରେ ଦେବେ ଭଜାରେ। ସେ ପିଆଜଟା ବହୁତ ଭଲ ଲାଗେ। ତାପରେ ପିଆଜ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ କଭର୍ କରିନେବି। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖିଛି। କିଛି ସମୟ ପରେ କଭରକୁ ଖୋଲିଲି। ଏବେ ମୁଁ କିଛି ଲୁଣ, ହଳଦୀ, ବାକି ଭଜା ଭଳିଆ କିଛି ବି ପକେଇ ନାହିଁ। କିଛି ସମୟ ପରେ ପକେଇବି। ଦେଖନ୍ତୁ, କେତେ ସୁନ୍ଦର କୋଟିଂ, ଅଏଲ୍ କୋଟିଂ ହେଇଗଲାଣି। ଏମିତି ହାଇ ଫ୍ଲେମ୍ରେ କିଛି ସମୟ ପାଇଁ କଭର କରିବି ଆଉ ଖୋଲିବି, ଭାଜିବି, ବାସ୍ ଟୁ ଟାଇମ୍ସ ପାଇଁ। 2 ମିନିଟ୍ ପରେ କଭରଟି ଖୋଲିଲି। ଏବେ ଦେଖନ୍ତୁ, ଏଇଠି ହିଁ ମୁଁ କିଛି ଲୁଣ ଏଡ଼୍ କରିବି। ତାପରେ ତାକୁ ଭଲସେ ମିକ୍ସ କରିବି। ବଟ୍ ଏବେ ମୁଁ ହଳଦୀ ଆଡ଼୍ କରିବିନି। ସୋ ଏଇଟା ଧ୍ୟାନରେ ରଖିବେ। ଲୁଣ ସହିତ ଦେଲେ ବଏଲ୍ ହେବାରେ, ସିଝିବାରେ ଭଜାଟା ଟିକେ ହେଲ୍ପ ହେବ ବୋଲି ଆଗ ଦେଲି। କିନ୍ତୁ ହଳଦୀ ଦେଇଦେଲେ ଭଜା ସଙ୍ଗେ ସଙ୍ଗେ ଲାଗିଯାଏ। ସେଥିପାଇଁ ମୁଁ ଏବେ ହଳଦୀ ଦେଲିନି। ଲୁଣ ଦେଇକି ମଧ୍ୟ ତାକୁ କିଛି ସମୟ ପାଇଁ ଭାଜିବି। ଏବେ କଭରଟିକୁ ଖୋଲିକି ତାକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, କେତେ ଭଜାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ସେଥିପାଇଁ ଏଇ ଟାଇମ୍ରେ ମୁଁ କ'ଣ କଲି? କିଛି ହଳଦୀ ଆଡ଼୍ କଲି ଆଉ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ମୋତେ ଭଲ ଲାଗେ ରେଡ଼୍ ଚିଲି ପାଉଡ଼ରଟି ଆଡ଼୍ କରିବା ପାଇଁ। ସୋ ଆପଣ ଯଦି ପସନ୍ଦ ନାହିଁ, ସୋ ଆପଣ ସ୍କିପ୍ କରିପାରନ୍ତି। କିନ୍ତୁ ମୋତେ ଭଲ ଲାଗେ ବୋଲି ମୁଁ ପକାଇଲି। ଏବେ ଆପଣଙ୍କୁ ମୁଁ କିଛି ସମୟ ପରେ କଭରକୁ ଖୋଲିକି ଦେଖାଉଛି, ଭଜାର କଲର୍ କେତେ ଚେଞ୍ଜ ହେଲାଣି, ସଫ୍ଟ ହେଇଗଲାଣି, ଆଳୁ ମଧ୍ୟ ସିଝି ଆସିଲାଣି। ସୋ ଏବେ ଏକୁ ମୁଁ ଖୋଲିକି ହିଁ ଭାଜିବି। ସୋ ଆପଣମାନଙ୍କୁ ଯଦି ମୋ ରୋଷେଇ ଷ୍ଟାଇଲଟା ଭଲ ଲାଗୁଛି, ସୋ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ତାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ସୋ ଏବେ ଭଜାରେ ମୁଁ କିଛି କ୍ୟୁମିନ୍ ପାଉଡ଼ର ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ଭଲସେ ଆଉ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିକି ଆପଣଙ୍କୁ ଦେଖେଇବି। ଏବେ ମୋର ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ଆପଣ ତ ଦେଖିଲେ ଭଜାଟା କେମିତି ହେଲା। ସୋ ଏମିତି ଆପଣ ଘରେ ନିଶ୍ଚିନ୍ତ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ସୋ ଏବେ ନେକ୍ସଟ ଆଇଟମ୍ ପାଖକୁ ଯିବା। ସେଇଟା ହେଉଛି ଡାଲମା। ଡାଲମାରେ ମୁଁ ସିମ୍ପଲ୍ ଡାଲମା କେମିତି କରିବେ ଦେଖାଉଛି। ମୁଁ ଡାଲମାରେ କେବଳ ଗୋଟେ ବାଇଗଣ ଆଉ ଗୋଟିଏ ଆଳୁ ୟୁଜ୍ କରିଛି। କିଛି ଆଉ ଅଲଗା ପରିବା ଦେଇନାହିଁ। ଆଉ ଗୋଟେ ଟମାଟୋ ଆଉ ସିଝେଇ ଦେଇଛି। ଏଠି ମୁଁ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ଦେଇଛି ଆଉ କିଛି ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍ ଆଡ଼୍ ହେଲା ପରେ ମୁଁ ଏବେ ସେଇ ଅଏଲ୍ରେ ପଞ୍ଚ ଫୁଟଣ ଦେଇଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏହାପରେ ଗୋଟେ ଛୋଟ ପିଆଜ ମୁଁ ଆଡ଼୍ କଲି, କାହିଁକି ନା ମୋର ଡାଲମା ବହୁତ କମ୍, ସେଥିପାଇଁ ମୁଁ ଛୋଟ ପିଆଜଟେ ଆଡ଼୍ କରିଛି। ଆଉ ତାକୁ ଭଲସେ ମଉଳିବା ଯାଏଁ ଭାଜିବି, ତାକି ମୋର ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି। ସୋ ଆପଣ ଯଦି ଏଇ ଡାଲମାର ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ମୋର ଏଇଠି ଅଲରେଡ଼ି ପିଆଜଟା ଭଲସେ ଭାଜି ହେଇଯାଇଛି। ସେଥିପାଇଁ ମୁଁ ଏଠି କ'ଣ କରିବି? ଯେଉଁ ଟମାଟୋଟା ଏଡ଼୍ କରିଥିଲି, ସେଇ ଟମାଟୋକୁ ମୁଁ ଦେଇଦେବି ସେ ପିଆଜ ସହିତ। ଦେଲା ପରେ ତାକୁ ଭଲସେ ମିକ୍ସ କରିବି ଏମିତି। ଚାପି ଚାପିକି, କାରଣ ଟିକେ କଞ୍ଚା ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଏବେ ଦେଖନ୍ତୁ, ଭଲସେ ମୋର ଟମାଟୋ ମ୍ୟାସ୍ ହେଇଗଲାଣି ଆଉ ମୁଁ ଏଠି କିଛି ଦେଇଛି, ପାଣି ଦେଇଛି। ଏବେ ଏଇଠି ମୁଁ କିଛି କୋରିଏଣ୍ଡର ପାଉଡ଼ର ଦେଲି। ଦେଲା ପରେ ତାପରେ ତାକୁ ଭଲସେ ମିକ୍ସ କରିନେବି ଆଉ ସେତେ ପର୍ଯ୍ୟନ୍ତ ଯାଏଁ ରଖିବି କି ଯେମିତି ଟମାଟୋର କଞ୍ଚା ବାସ୍ନା ପଳେଇବ ଆଉ ଏମିତି ହେଇ ଆସିବ। ତାପରେ କ'ଣ କଲି ମୁଁ ଏଇଠି, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଛି। ସେଥିପାଇଁ କଲର୍ଟା କେତେ ସୁନ୍ଦର ଆସିଲାଣି ଦେଖନ୍ତୁ। ଏଇଠି ମସଲା ମୋର ଏମିତି ହେଇ ଆସିଲାଣି, ଖାଲି ଟମାଟୋ ନା ସେ ହେଇ ଆସିଲାଣି। ଯେଉଁ ରଖିଥିଲି ଡାଲମା ସିଝେଇକି, ସେଇଟାକୁ ମୁଁ ସେଇ ଟମାଟୋ ସହିତ ଏଡ଼୍ କରିଦେଲି। ଏଡ଼୍ କଲା ପରେ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଡାଲମାର କଲର୍ କେତେ ସୁନ୍ଦର ଆସିଲାଣି। ଏବେ ତାକୁ ଭଲସେ ମିକ୍ସ କଲା ପରେ ତାପରେ ଯେଉଁ ପାଣିଟା ଟିକେ ଲାଗିଥିଲା ସେ ବେଲାରେ, ମୁଁ ତାକୁ ଦେଇଦେଲି। ଦେଲା ପରେ ମୋର ଗୋଟେ ସିକ୍ରେଟ୍ ଡାଲମା ମସଲା ଅଛି। ଦେଖନ୍ତୁ, ଏଇଟା ହେଉଛି ଡାଲମା ମସଲା। ସେଇ ମସଲାରୁ ମୁଁ କ'ଣ କରିବି, ଯେତେବେଳେ ଏଇ ଡାଲମାଟି ଭଲସେ ଫୁଟି ଆସିବ ଆଉ ଗ୍ୟାସ୍ ଅଫ୍ କରିବା ଟାଇମ୍ ଆସିବ, ସେତେବେଳେ ହିଁ ଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍ପୁନ୍ରୁ ଟିକେ କମ୍ ଦେଇଛି ଡାଲମା ମସଲା ଆଉ ତାକୁ ମିକ୍ସ କରିନେବି। ଏଇଟା ଦେଲେ ବଢ଼ିଆ ବାସ୍ନା, ଟେଷ୍ଟ ଆସେ ଆଉ ମନ୍ଦିର ଡାଲମା ପରିକା ଗୋଟେ ଫ୍ଲେଭର୍ ଆସେ। ଏଇ ସିକ୍ରେଟ୍ ମସଲାକୁ ମୁଁ ନିଜେ ଘରେ ତିଆରି କରିଛି। ଏଇଟା ହୋମ୍ ମେଡ଼୍ ଡାଲମା ମସଲା। ସୋ ଏବେ ମୁଁ ଟ୍ରାନ୍ସଫର୍ କରି ଡାଲମାଟା ଦେଖାଉଛି। ସୋ ଦେଖନ୍ତୁ, କେତେ ଟେଷ୍ଟି ହେଇଛି ଡାଲମା। So bye, all of you.